ମନୁଷ୍ୟର ହୃତ୍ପିଣ୍ଡ ମନୁଷ୍ୟର ବକ୍ଷଗହ୍ୱର ମଧ୍ୟରେ ଦୁଇ ଫୁସ୍ଫୁସ୍ ମଝିରେ ସାମାନ୍ୟ ବାମ ପଟକୁ ମଧ୍ୟସୁଦ୍ଧା ଠିକ୍ ଉପରେ ଅବସ୍ଥିତ। ଏହାର ରଙ୍ଗ ମାଟିଆ ଲାଲ ଅଟେ। ଏକ ସୁସ୍ଥ ମନୁଷ୍ୟର ହୃତ୍ପିଣ୍ଡ ମିନିଟକୁ 72 ଥର ସ୍ପନ୍ଦନ ହୋଇଥାଏ। ଏହି ସ୍ପନ୍ଦନ ହେବା ଫଳରେ ଶରୀରରେ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ରକ୍ତ ସଞ୍ଚାଳନ ହୋଇଥାଏ। ରକ୍ତରେ ବିଭିନ୍ନ ପ୍ରକାରର ପୋଷକ ପଦାର୍ଥ, ଅମ୍ଳଜାନ ସହିତ ଅନ୍ୟାନ୍ୟ ଦରକାରୀ ପଦାର୍ଥ ଶରୀର ମଧ୍ୟକୁ ପ୍ରବେଶ କରିଥାଏ। ହୃତ୍ପିଣ୍ଡ ସହିତ କେତେକ ରକ୍ତବାହିନୀ ନଳୀ ସଂଯୋଗ ହୋଇଥାଏ, ଯାହା ଶରୀରକୁ ବିଭିନ୍ନ ପ୍ରକାରର ପଦାର୍ଥ ବହନ କରି ଅଙ୍ଗ ପ୍ରତ୍ୟଙ୍ଗକୁ ଯୋଗାଇଥାନ୍ତି। ସେଗୁଡ଼ିକ ହେଲେ ଧମନୀ, ଶିରା ଏବଂ ରକ୍ତ କୈଶିକ। ଏମାନେ ମନୁଷ୍ୟ ଶରୀରରେ ପ୍ରାୟ 9600 କିଲୋମିଟରରୁ 2,60,000 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥାନ୍ତି। ଏବେ ଆସ ବୁଝିବା ହୃତ୍ପିଣ୍ଡ କିଭଳି ଭାବରେ କାମ କରେ ଓ ଏହାର ଗଠନ ଶୈଳୀ କ'ଣ। ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ରହିଥାଏ। ଉପର ଦୁଇ ପ୍ରକୋଷ୍ଠ ଗୁଡ଼ିକ ହେଲେ ଦକ୍ଷିଣ ଅଳିନ୍ଦ, ବାମ ଅଳିନ୍ଦ, ଦକ୍ଷିଣ ନିଳୟ ଓ ବାମ ନିଳୟ। ଏହା ସହିତ ହୃତ୍ପିଣ୍ଡରେ କେତେଗୁଡ଼ିଏ ଭଲ୍ଭ ବା କପାଟିକା ରହିଥାଏ। ସେଗୁଡ଼ିକ ହେଲା ତିନି ପାଖୁଡ଼ା ବିଶିଷ୍ଟ କପାଟିକା, ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଏବଂ ଦୁଇ ପ୍ରକାରର ଅର୍ଦ୍ଧଚନ୍ଦ୍ରାକୃତି କପାଟିକା। ଏହି କପାଟିକା ଗୁଡ଼ିକ ରକ୍ତକୁ ଗୋଟିଏ ମୁହାଁ କରିବା ପାଇଁ ସାହାଯ୍ୟ କରିଥାଏ, ଅର୍ଥାତ୍ ଏହା ସାହାଯ୍ୟରେ ରକ୍ତ କେବଳ ଗୋଟିଏ ଦିଗକୁ ହିଁ ଯାଇପାରେ, ପଛକୁ ଫେରିବାର କୌଣସି ବାଟ ହିଁ ନଥାଏ। ତେବେ ରକ୍ତ କିଭଳି ଭାବରେ ହୃତ୍ପିଣ୍ଡ ମଧ୍ୟରେ ପ୍ରବେଶ କରେ, ତାହା ଆମେ ସଠିକ୍ ଭାବରେ ଏହି ଆନିମେସନରୁ ଜାଣିବା। ଅମ୍ଳଜାନଯୁକ୍ତ ରକ୍ତ ଫୁସ୍ଫୁସ୍ ଶିରା ଦେଇ ହୃତ୍ପିଣ୍ଡର ବାମ ଅଳିନ୍ଦରେ ପ୍ରବେଶ କରିଥାଏ। ଏହି ସମୟରେ ବାମ ଅଳିନ୍ଦରେ ଶିଥିଳନ ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ସମୟରେ ଯେତେବେଳେ ବାମ ଅଳିନ୍ଦଟି ସଂକୋଚନ ହୁଏ, ରକ୍ତ ବାମ ନିଳୟକୁ ପ୍ରବାହିତ ହୋଇଥାଏ। ଏହାପରେ ଯେତେବେଳେ ବାମ ନିଳୟ ସଂକୋଚନ ହୁଏ, ରକ୍ତର ଚାପ ସୃଷ୍ଟି ହୁଏ। ଏହି ଚାପ ଯୋଗୁଁ ରକ୍ତ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ମଧ୍ୟରେ ପ୍ରବେଶ କରି ମହାଧମନୀରେ ପ୍ରବେଶ କରେ ଏବଂ ଏହାପରେ ରକ୍ତ ମହାଧମନୀ ଦେଇ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଧମନୀ ଯୋଗେ ସଞ୍ଚାଳନ ହୋଇଥାଏ। ଧମନୀ ପରବର୍ତ୍ତୀ ସମୟରେ ରକ୍ତ କୈଶିକରେ ବିଭକ୍ତ ହୋଇଥାଏ ଏବଂ ଏହାପରେ ଅମ୍ଳଜାନ ବିହୀନ ରକ୍ତ ଶିରା ମଧ୍ୟରେ ପ୍ରବେଶ କରି ଉର୍ଦ୍ଧ୍ୱ ମହାଶିରା ଦେଇ ହୃତ୍ପିଣ୍ଡ ମଧ୍ୟକୁ ପୁନଶ୍ଚ ପ୍ରବେଶ କରିଥାଏ। ଏବେ ଏହାକୁ ଆମେ ଟିକିଏ ବୃହତ କରି ଦେଖିବା। ଅମ୍ଳଜାନ ବିହୀନ ରକ୍ତ ଦକ୍ଷିଣ ଅଳିନ୍ଦରେ ପ୍ରବେଶ କରିଥାଏ। ଦକ୍ଷିଣ ଅଳିନ୍ଦ ଏଇଠାରେ ଶିଥିଳନ ହୁଏ ଏବଂ ଯେତେବେଳେ ଏହା ସଂକୋଚନ ହୁଏ, ରକ୍ତ ଦକ୍ଷିଣ ନିଳୟକୁ ପ୍ରବେଶ କରିଥାଏ। ଦକ୍ଷିଣ ନିଳୟର ସଂକୋଚନ ଜନିତ ଚାପ ଯୋଗୁଁ ରକ୍ତ ଅର୍ଦ୍ଧଚନ୍ଦ୍ରିକା କପାଟିକା ମଧ୍ୟରେ ପ୍ରବେଶ କରେ ଏବଂ ଫୁସ୍ଫୁସ୍ ଧମନୀ ଦେଇ ହୃତ୍ପିଣ୍ଡ ମଧ୍ୟରୁ ଫୁସ୍ଫୁସ୍କୁ ବାହାରି ଯାଇଥାଏ। ଏଠାରେ ଗ୍ୟାସ୍ ବିନିମୟକରଣ ଫଳରେ ଅଙ୍ଗାରକାମ୍ଳ ବାହାରକୁ ଚାଲିଯାଏ ଏବଂ ଅମ୍ଳଜାନ ପୁନଶ୍ଚ ଫୁସ୍ଫୁସ୍ ଶିରା ଦେଇ ହୃତ୍ପିଣ୍ଡରେ ପ୍ରବେଶ କରେ। ଏହି ସାଇକେଲ ବାରମ୍ବାର ଚାଲେ ଏବଂ ଆମର ହୃତ୍ପିଣ୍ଡ ଏଇଭଳି ଅନବରତ କାର୍ଯ୍ୟ କରିଥାଏ। ଏଠାରେ ଧ୍ୟାନ ଦେବାକୁ ହେବ ଯେ ମନୁଷ୍ୟ ହୃତ୍ପିଣ୍ଡରେ ରକ୍ତ ଦୁଇଥର ପ୍ରବେଶ କରିଥାଏ। ପ୍ରଥମେ ଅମ୍ଳଜାନଯୁକ୍ତ ରକ୍ତ ଏବଂ ପରବର୍ତ୍ତୀ ସମୟରେ ଅମ୍ଳଜାନ ବିହୀନ ରକ୍ତ। ରକ୍ତ ହୃତ୍ପିଣ୍ଡରେ ଦୁଇଥର ପ୍ରବେଶ କରୁଥିବାରୁ ଏହାକୁ ଦ୍ୱୈତ ସଞ୍ଚାଳନ କୁହାଯାଇଥାଏ।